ସରକାର ଯଥେଷ୍ଟ ବ୍ୟବସ୍ଥା କରିଛନ୍ତି, 939 ବୁଥ୍ ତାଙ୍କ ପାଇଁ କରାହେଇଛି। ତେଣୁ ଆମେ ଜାଣିବା ଦିନ ଯେତେବେଳେ ଗଡ଼ିବ କେତେ ହେଉଛି ରେଜିଷ୍ଟ୍ରେସନ। ତ ଭଲ ହୋଇଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ଭାବରେ ଭ୍ୟାକ୍ସିନେସନ୍ ହେବ। ଆଉ ଯେଉଁଟା କହିଲେ ଭ୍ୟାକ୍ସିନେସନ୍ ସାହାଯ୍ୟ କରିବ, ଆମେ ନିଶ୍ଚୟ ଭାବରେ ଜାଣିଛନ୍ତି ଭ୍ୟାକ୍ସିନେସନ୍ ନିଶ୍ଚୟ ଭାବରେ ରୋଗର ସିଭିଅରିଟି କି କମାଉଛି। ତେଣୁ ସରକାରଙ୍କ ନିଷ୍ପତ୍ତି ଯେଉଁଟା ନିଆ ହେଇଛି ସେଇ ନିଷ୍ପତ୍ତିକି ସମସ୍ତେ ସହଯୋଗ କରନ୍ତୁ, ମାନନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ। ନା ହଠାତ୍ କହିବାନି, ଗଲାକାଲି କହିଥିଲି, ହଠାତ୍ କହିବାନି। ଏମାନଙ୍କର ଯେଉଁଦିନ ଆସୁଛନ୍ତି, 8 ଦିନ ଆମେ ଟେଷ୍ଟ କରୁଛୁ, ଯେଉଁଟା ପଜିଟିଭ୍ର ଜେନେଟିକ୍ ସିକ୍ୱେନ୍ସି କି ଟାଇମ୍ ଲାଗେ 3-4 ଦିନ ଲାଗେ। କାଲି ଯେଉଁ 23 ଜଣ ଅଛନ୍ତି, ତା ଦେହରୁ 19 ଜଣ ଏସିମ୍ପ୍ଟୋମେଟିକ୍ ଅଛନ୍ତି। ଆଉ ସିମ୍ପଟମ୍ସ ବହୁତ କମ୍ ଲୋକଙ୍କୁ ଅଛି, ଏସିମ୍ପ୍ଟୋମେଟିକ୍ ବେଶୀ ଅଛନ୍ତି। କିନ୍ତୁ ସେମାନଙ୍କୁ ତା ଭିତରୁ ନାହିଁ, ମୁଁ ଯେଉଁଟା କହିଲି 19 ଜଣକୁ ଆମେ ଆଇସୋଲେଟ୍ କରି ରଖିଛେ ହସ୍ପିଟାଲରେ, ଆଉ 4 ଜଣ କାଲି ହୋମ୍ ଆଇସୋଲେସନ୍ରେ ଥିଲେ। ମେଜରିଟି ଏସିମ୍ପ୍ଟୋମେଟିକ୍ ଅଛନ୍ତି, କିଛି ଲୋକଙ୍କର ଯେଉଁ ସିମ୍ପଟମ୍ସ ଅଛି ସେଇଟା ବି ମାଇଲ୍ଡ ସିମ୍ପଟମ୍। ମୁଁ କାଲି ଆପଣଙ୍କୁ କହିଥିଲି 11 ଜଣଙ୍କର ଡେଫିନାଇଟ୍ ହିଷ୍ଟ୍ରି ଅଛି, 12 ଜଣଙ୍କର ହିଷ୍ଟ୍ରି ନାହିଁ। ତେଣୁ ଲୋକାଲ କଂଗ୍ରିଗେସନ୍ ଯେମିତି କେଉଁଝରରେ 7ଟି ଅଛନ୍ତି ସେଭଳିଆ ଅଛନ୍ତି। ସ୍ଥାନୀୟ ସଂକ୍ରମଣ ବଢ଼ିବାର କାରଣ କିଛି ନାହିଁ, କାରଣ ସବୁଆଡ଼େ ଆମେ ଯଦି ପଚାରିବା ସବୁ ଜାଗାରେ, ୟୁଏସ୍ଏରେ କାରଣ କ'ଣ, ୟୁକେରେ କାରଣ କ'ଣ, କମ୍ୟୁନିଟିରେ ଭାଇରସ୍ ଅଛି। ଏଇ ଓମିକ୍ରନ୍ ହେଲା, ଏଇଟା ଗୋଟେ କୋଭିଡ଼ ଭାଇରସ୍, ତେଣୁ କୋଭିଡ଼ ସ୍ଥିତି ଆମର ଅଛି। ତା ଭିତରୁ ଆମେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରୁଛନ୍ତି ବୋଲି ଆମେ କହୁଛନ୍ତି ଓମିକ୍ରନ୍ ଭାରିଆଣ୍ଟ ଅଛି। ଆମେ ଚିନ୍ତା କରିବାର କାରଣ ଅଛି କାହିଁକି, 1 ନମ୍ବର ଜିନିଷ ହେଲା ଆର ଟ୍ରାନ୍ସମିସିବିଲିଟି ହାଇ। ତେଣୁ ଭାଇରସ୍ ଅଛି, ନିଶ୍ଚୟ ଭାବରେ କେସ୍ ବଢ଼ିବ, କିନ୍ତୁ ଭାଇରସ୍ ଟ୍ରାନ୍ସମିସନ୍ ନହେବାକୁ ଯେଉଁ ଜିନିଷ କରିବାର ଅଛି ବାରମ୍ବାର ଆମେ କହିଆସୁଛୁ, ସରକାର ବି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଦିନ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ତା'ର 2-3 ଜିନିଷ ଆମେ ସର୍ଭେଲାନ୍ସ କରିବା, ସାମାନ୍ୟତମ ଲକ୍ଷଣ ହେଲେ ଟେଷ୍ଟ କରିବା, ଟେଷ୍ଟ କରିକି ନିଜକୁ ଆଇସୋଲେଟ୍ କରିକି ରଖିବା। ଗୋଟିଏ ବଡ଼ ଜିନିଷ ହେଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ ଜମାନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ସବୁ କାମ ହୋଇପାରିବ ବିନା ଭିଡ଼ରେ। ଯଦି ସେଇଟାକୁ ସମସ୍ତେ ଆମେ ଆଖି ଆଗରେ ରଖିବା, ତାହେଲେ ନିଶ୍ଚୟ ଭାବରେ ଆମେ ଟ୍ରାନ୍ସମିସନ୍ର ଚେନ୍ଟାକୁ କମେଇ ପାରିବା ବା ବନ୍ଦ କରିପାରିବା। ନା ଆଉ କେଉଁ ଭଳିଆ ଲୋକଙ୍କ ପାଖରେ ପହଞ୍ଚାଇବା, ଆମେ ସବୁଦିନ କହୁଛୁ, ସରକାର କହୁଛନ୍ତି, ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଆସୁଛି, ଆପଣମାନେ ବି ମିଡ଼ିଆରେ କହୁଛନ୍ତି, ତେଣୁ ଆମେ ଜାଣିଛନ୍ତି ଏଇଟା ନିଶ୍ଚୟ ଭାବରେ ନମ୍ବର ବଢ଼େଇଦେବ, ସିଭିଅରିଟି ନାହିଁ। ସାଉଥ୍ ଆଫ୍ରିକାର 7 ଘଣ୍ଟା ଆଗରୁ ଯେଉଁ ରିପୋର୍ଟ ଆସିଛି, ସେମାନଙ୍କର ଟୋଟାଲ ରିପୋର୍ଟରେ କହିଛନ୍ତି ସିଭିଅରିଟି ସେତେ ନଥିଲା, ତାଙ୍କର କମିଲାଣି। କିନ୍ତୁ ସିଭିଅରିଟି ନାହିଁ ବୋଲି ଆମେ ଖୋଲା ହେଇ ବୁଲିବା, ସେ ଜିନିଷଟା ମୁଁ ବାରମ୍ବାର କହୁଛି, ସେଇ ଜିନିଷଟା ଆମେ କରିବାନି। ସବୁ କାମ ଚାଲୁ, ଆମେ ଯେଉଁଟା ଟ୍ରାନ୍ସମିସନ୍, ଆଉ ଥରେ କହୁଛି, ଟ୍ରାନ୍ସମିସନ୍ ବ୍ରେକ୍ କରିବାକୁ ଗୋଟେ ଜିନିଷ ହେଲା ଯେ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଦେବାକୁ ଦେବା ନାହିଁ। ତା ପାଇଁ ଆମର ଅଛି ଗୋଟିଏ ବଡ଼ ଜିନିଷ ହେଲା, ଭିଡ଼ ଜମାନ୍ତୁ ନାହିଁ। ସାର୍ ଯଦି ଦେଖିବା ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ ମଧ୍ୟ କଟକଣା କଠୋର କରାଗଲାଣି, ନାଇଟ୍ କର୍ଫ୍ୟୁ ଫେରିଲାଣି, ତା ସହିତ ଦେଖିବା ବିଭିନ୍ନ ସ୍ଥାନରେ ଗହଳିକୁ ମନା କରିଲେ, କଟକଣା କଠୋର କରାଗଲେ, ରାଜ୍ୟରେ ସେମିତି କିଛି ବ୍ୟବସ୍ଥା କରାଯାଉଛି କଟକଣା? ଶୁଣନ୍ତୁ, ସରକାର ସବୁଦିନ ସବୁ ପ୍ରକାର ଇନପୁଟ ସବୁ ବିଭାଗରୁ ନେଉଛନ୍ତି, ସ୍ୱାସ୍ଥ୍ୟରୁ ନେଉଛନ୍ତି, ଡିଷ୍ଟ୍ରିକ୍ଟରୁ ନେଉଛନ୍ତି। ପ୍ରଥମରୁ କୁହାଯାଇଛି ଯେଉଁ ଡିଷ୍ଟ୍ରିକ୍ଟରେ ବଢ଼ିବ, କଲେକ୍ଟରମାନଙ୍କୁ ବି ସେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଟକଣା କରିପାରିବେ। କଟକଣା ଯେଉଁ ଜିନିଷ ଗୁଡ଼ାକ ଅଛି, ସରକାର ବିଭିନ୍ନ ଭାବରେ କହିଦେଇଛନ୍ତି କେଉଁ କେଉଁ କଟକଣା କେତେ ହେବା ଦରକାର, ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ କି ଧରିକିରି ଆମେ କଟକଣା କରିବା, ସେଇଟା ବି ସବୁଦିନ ମନିଟରିଂ କରାହେଉଛି। ତେଣୁ ଆଗକୁ କ'ଣ ହେବ ଡିପେଣ୍ଡ କରେ, ଯଦି ପଜିଟିଭିଟି ବଢ଼ୁଛି, ତେଣୁ ସମସ୍ତଙ୍କୁ ଦିଆଯାଇଛି ଆମର ଯେଉଁ ଗୋଟା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କଟକଣା ହେବ କି ନ ହେବ ଏଇଟା ଗୋଟିଏ ଦିନର ଭବିଷ୍ୟତବାଣୀ କରିବା ଠିକ୍ ନୁହେଁ।